ମଜୁରିଆ ମାନେ କାମ କରୁଛନ୍ତି ଶ୍ରମିକ ଭାଇ 170 ଜଣଙ୍କ ନାଁରେ ଯେଉଁମାନଙ୍କ ନାଁରେ ପଇସା ବାହାରୁଛେ ସେମାନଙ୍କ ନାଁରେ ଇପିଏଫ୍ ଜମା ହେବାର ନାହିଁ, ଲୋକଙ୍କୁ ଲଗେଇକରି ସଫେଇ କରୁଥିବା କାରଣ ଆମର ଘର ସଫା ହେବାର ନାହିଁ। ଆଉ କମଦିନ ତଳେ ଯେଉଁ ଦୋକାନ ଘର ସବୁ ଭଙ୍ଗା ହେଇଥିଲା, ଯାହାର ଘର ସବୁ ଭଙ୍ଗା ହେଇଥିଲା, ଦୋକାନୀ ମାନଙ୍କର ଘର ଭଙ୍ଗା ଦେଇଥିବା ଲୋକଙ୍କୁ ଘର ଦେବା ପାଇଁ ଗୋଟେ କମିଟି ବନା ଦେଇଥିଲା। କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ, ଡି ବୃନ୍ଦା ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଯେଉଁ ଦୋକାନ ଘର ସବୁ ବଣ୍ଟନ ହେବା, କିନ୍ତୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତାଙ୍କର ନିଜସ୍ୱ ଇଚ୍ଛାରେ ଯାହାକୁ ପାରିଲେ ତାହାକେ ବସେଇ ଦେଉଛନ୍। ଯେନ୍ମାନଙ୍କର ଦୋକାନ ଯାଇଛେ ଅନ୍ତତ ସେମାନଙ୍କୁ ଆଗ ଦୋକାନ ଦେଇଦେବା ଦରକାର, ସେମାନଙ୍କୁ ନାଇଁ ଦେବା ପଡ଼ୁଛନ୍। ଅଲଗା କୌଣସି ଲୋକଙ୍କୁ ଦୋକାନ ଯଦି ଦେବା ତାହେଲେ କୌଣସି ଜାଗାରେ ମ୍ୟୁନିସିପାଲିଟିର କାର୍ଯ୍ୟକଳାପକୁ ଆମେ ଚଲେଇ ନଦେଉ। ଏଇଟା ଭାରତୀୟ ଜନତା ପାର୍ଟି ଏଥିପାଇଁ ଆଜି ଟୋକନ ଧାରଣା ଦେଲା। ଆପଣ ସମସ୍ତଙ୍କୁ ଆମେ କଷ୍ଟ ଦେଲୁ, ଅଟକେଇଲୁ, ଯାହାର ବି ଜରୁରୀ କାମ ଥିବା ତାର ବାହାରେ ବି ଆମେ ଅଟକେଇଥିବା କାରଣରୁ କ୍ଷମା ଚାହୁଁଛୁ। ଆମେ ଆପଣଙ୍କୁ ହଇରାଣ କରିବାକୁ ନାଇଁ ଚାହୁଁ, ସରକାରର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଯେନ୍ମାନଙ୍କର ଘର କଲେଜ ଛକରେ ଆଗରୁ ଯାଇଥିଲା ଦୋକାନ ବଜାର, ସେମାନଙ୍କର ଦୋକାନ ଆଜି ବି ମିଳିବାର ନାହିଁ। ଆଜି ଯେନ୍ ଯେନ୍ ନୂଆଟା ରାମସାଗର ପଡ଼ାରେ ହେଇଛେ, ମନ୍ଦାର ବଗିଚା ପଡ଼ାରେ ହେଇଛେ, ଆଉ ଯେନ୍ ପୁର୍ଣ୍ଣାପଡ଼ାରେ ହେଇଛେ, ସେ ଜାଗାର ଘରମାନଙ୍କୁ ଦୋକାନମାନଙ୍କୁ ଯେନ୍ମାନଙ୍କର ଦୋକାନ ଯାଇଛେ ସେମାନଙ୍କୁ ଆଗ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛେ। ଏଇଟା ମ୍ୟୁନିସିପାଲିଟି ବିଜୁ ଜନତା ଦଳ ଶାସନ ଚଲୁଥିଲେ ତାଙ୍କର ବାପଟା ନେଇଛେ, ଆମର ସମ୍ପତ୍ତି ଯେନ୍ମାନଙ୍କର ଦୋକାନ ଯାଇଛେ ଆଗ ସେମାନଙ୍କୁ ଦେବାକେ ଆମେ ଜଣେଇବାକେ ଚାହୁଁଛୁ। ତାର ଯଦି ଖିଲାପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କି କୌଣସି ଅଫିସର କରେ ତାହେଲେ ତାର ବିରୋଧରେ ଆମେ ଲଢ଼େଇ ଲଢ଼ୁ। ଆଜି କମ୍ ଟଙ୍କାରେ ଯେନ୍ଟା 10 ଲକ୍ଷ ଟଙ୍କାରେ ସବୁ କାମ ଚଲୁଥିଲା, କମ୍ ଦିନ ଭିତରେ 17 ଲକ୍ଷ ଟଙ୍କା ମ୍ୟୁନିସିପାଲିଟିର କାୟତ୍ରୀ କାଜେ ମାସିକ ଖର୍ଚ୍ଚ ହେଉଛେ, ତାର ହିସାବ ବି ଆଜି ଦେବାର ଆବଶ୍ୟକତା। ଯେନ୍ଟା 10 ଲକ୍ଷରେ ଚଲୁଥିଲା ଆଜି 7 ଲକ୍ଷ ଟଙ୍କା ନେଇକରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଫିସରମାନେ ସେ ପଇସାକୁ 7 ଲକ୍ଷକୁ କେନ୍ ରାସ୍ତାରେ ଖର୍ଚ୍ଚ କରୁଛନ୍ତି ତାର ହିସାବ ଆମକୁ ଦେବା ଦରକାର। ସମସ୍ତଙ୍କୁ ଧନ୍ୟବାଦ। ବଡ଼ ଭାରତ ମାତା କି ଚାଲ।